କବିତାର ଶୀର୍ଷକ ଆମ ଗାଁ ସମାଚାର। କବିତାରେ ଏବେ କହୁଅଛି ଭାଇ ଆମ ଗାଁ ସମାଚାର, ମିଛ କହୁଛି କି ସତ ମୁଁ କହୁଛି ବିଚାର ଆପଣଙ୍କର। ଏଇ ତ ଆମରି ଗାଁ, ସହରରେ ଯାହା ଦେଖିନଥିବେ ଏଠାରେ ଦେଖିବେ ତାହା। 50 ଟଙ୍କିଆ ଡାଲିରେ ପକାଇ ପୋକା ଆଳୁ ବାଇଗଣ, ପୋଡ଼ା ମୋବିଲିରେ ଅଣ୍ଡା ଭଜା ହୁଏ ଏ ତ ମଧ୍ୟାହ୍ନ ଭୋଜନ। ଏ ତ ଆମ ଗାଁ ଶିକ୍ଷାନୀତି, ଉପସ୍ଥାନ ପଡ଼େ 250, 50 ଆସନ୍ତି ନୀତି, 50 ଆସନ୍ତି ନୀତି। ମାସକୁ ଥରୁଟେ ଡାକ୍ତର ଆସନ୍ତି ସତେ କିବା ବନ୍ଧୁ ଘର, କମ୍ପାଉଣ୍ଡର କରେ ଅପରେସନ ରୋଗୀ ଦେଖେ ଶୋଇପର। ଭାଇ ଏ ଆମ ଡାକ୍ତରଖାନା, ଖଣ୍ଡିଆ ଜାଗାରେ ପଟି ବାନ୍ଧିବାକୁ ମିଳିନି ଗଜକନା, ଏଠି ମିଳିନି ଗଜକନା। ଆମ ଗାଁ ରାଜନୀତି ପୋଖରୀରେ ନେତା ଧରୁଛନ୍ତି ମାଛ, ଇନ୍ଦିରା ଆବାସ ପାଇବାକୁ ହେଲେ 100 କେ 25 ଲାଞ୍ଚ। ଏ ତ ରାଜନୀତିଆଙ୍କ ପେଞ୍ଚ, ଶାସକ ଦଳରୁ ଶାଶୁ ନୋମିନି, ବହୁ ବିରୋଧୀରେ ସରପଞ୍ଚ, ବହୁ ବିରୋଧୀରେ ସରପଞ୍ଚ। ଫେସବୁକରେ ଚାଟିଂ କରୁଛି ଆମ ଗାଁ ନିଧିଆ ଝିଅ, ଘଷା ମୋବାଇଲ ହାତରେ ଧରିଛି ଛୁଟୁଛି ପ୍ରେମର ସୁଅ। ଏ ରିଆଲିଟି ଶୋ ପାଇଁ ମାସକୁ 2ଥର ଭୁବନେଶ୍ୱରକୁ ଯାଉଅଛି ସ୍କୁଟି ନେଇ, ଯାଉଅଛି ସ୍କୁଟି ନେଇ। ଆମ ଗାଁ ଛକ ପାନ ଦୋକାନରେ ସଞ୍ଜ ହେଲେ ଜମେ ମେଳ, ଆଲୋଚନା ହୁଏ କାହାଣ୍ଡିରେ ଆଜି ପଡ଼ିଛି କେତେ ଚାଉଳ। କିଏ କହେ ଆରେ ଭାଇ ଏ ନିଧିଆ ପ୍ରଧାନ ପୁଅକୁ କୁଆଡ଼େ ସାଧୁ ମିଶ୍ର କରେ ଜୋଇଁ, ସାଧୁ ମିଶ୍ର କରେ ଜୋଇଁ। କିଏ କହେ ଭାଇ ଘୋର କଳିକାଳ କଥା ଲାଗେ ନୂଆ ନୂଆ, ଏ 70 ବର୍ଷ ସପନା ମଳିକ ହୋଇଛି ଦ୍ୱିତୀୟ ବାହା। ଲାଜରେ ତା ବଡ଼ ପୁଅ ବାଟରେ ଘାଟରେ ଦେଖା ହୋଇଗଲେ ତଳକୁ ପୋତୁଛି ମୁହଁ, ତଳକୁ ପୋତୁଛି ମୁହଁ। ଗୋବିନ୍ଦ ନାହକ ପୁଅ ବାହାଘର ଏଇ ବୈଶାଖକୁ ହେଲା ମାତ୍ର 5 ମାସ, କାଲି ରାତିରେ ତା ନାତିଟେ ହୋଇଛି ବୁଢ଼ାର ନାହିଁ ହୋସ। ଲୋକେ ହୁଅନ୍ତି କୁହାକୁହି, ଏ ବିଜ୍ଞାନ ଯୁଗରେ ସବୁଠି ସମ୍ଭବ, ଆଶ୍ଚର୍ଯ୍ୟ ହେବାର ନାହିଁ, ଆଶ୍ଚର୍ଯ୍ୟ ହେବାର ନାହିଁ। ଇଣ୍ଡିଆ ହାରିଲା କ୍ରିକେଟ ଖେଳରେ ଆମ ଗାଁ ବଟିଆ ପୁଅଟା ରାଗି, କାଲି ଏକା ପାହାରକେ କାନ୍ଥ ଟିଭିଟାକୁ କାଲି ସେ ଦେଇଛି ଭାଙ୍ଗି। ଟୁଟୁ ପଣ୍ଡା ଝିଅ ଝିଲି ନୀତି ଟୋକାଙ୍କ ବାଇକି ପଛରେ ବଜାର ଯାଉଛି ବୁଲି, ବଜାର ଯାଉଛି ବୁଲି। ପବନା ପଧନ ପୁଅ ପପୁ ସାଥେ ହରିଦାସ ଝିଅ ରାଧା, ଗଲା ଦୋଳ ପୁନେଇରେ ଦୋଳି ଖେଳୁଥିଲେ ଧରା ପଡ଼ି ହେଲେ ବନ୍ଧା। ଆମ କମିଟି କଲା ବିଚାର, ଏଇ ଆସନ୍ତା ମାସରେ ବୈଶାଖ ମାସରେ ଦୁହିଁଙ୍କର ବାହାଘର, ଦୁହିଁଙ୍କର ବାହାଘର। ଇନଷ୍ଟଲମେଣ୍ଟରେ ଆମ ଗାଁ ମଧୁମାଷ୍ଟର ପୁଅ କିଣିଅଛି ହୁଣ୍ଡା ଗାଡ଼ି, କାଲି କଲେଜ ପାଖରେ ଝିଅ ପିଲା ଦେଖି ଚଲେଇଲା ହାତ ଛାଡ଼ି, ବିଚରା ଗାଡ଼ିରୁ ଯାଇଛି ପଡ଼ି, ଡାକ୍ତର କହୁଛି 6 ମାସ ଲାଗିବ ହାଡ଼ ହେବାକୁ ତା ଯୋଡ଼ି, 6 ମାସ ହେବାକୁ ତା ଯୋଡ଼ି। 12ଟା ହେଲାଣି ଝିଅ ଫେରି ନାହିଁ, ମା ଦେଖୁଅଛି ଟିଭି, ବାପଟା ବିଚରା ପାଗଳ ଭଳିଆ ଖୋଜୁଛି ବାଇକ୍ ଚାବି। ହେଇଠି ଫେରି ଆସିଲାଣି ଝିଅ, ତାକୁ ବାଏ ବାଏ କହି ଛାଡ଼ି ଦେଇଗଲା ଆମ ଗାଁ ମଧୁଆ ମହାନ୍ତି ପୁଅ, ଆମ ଗାଁ ମଧୁଆ ମହାନ୍ତି ପୁଅ। ପ୍ରଧାନ ପୁଅ ପପୁ ସାଥେ ହରିଦାସ ଝିଅ ପରି ପିକନିକ୍ ଯାଇଥିଲେ ରାମଚଣ୍ଡୀ, ଆଉ ଘରକୁ ନାହାନ୍ତି ଫେରି। ମିଳୁଛି ଉଡ଼ା ଖବର, 2 ଜଣ ଯାକ ଟ୍ରେନରେ ବସି ଗଲେଣି ସେ ବାଙ୍ଗାଲୋର, ଗଲେଣି ସେ ବାଙ୍ଗାଲୋର। ଆମ ଗାଁ ସୁନ୍ଦରୀ ମନେ ଭାବି ତାକୁ କେତେ ଭଲ ପାଇଥିଲି, ଜାଣିପାରିଲିନି ପ୍ରକୃତି ତାହାର ଏଡେ ଚାଲୁ ଝିଅ ବୋଲି। ଏଇ ଗଲା ରାତି କାଲି ମୁପୁଚୁପୁଜି ତା ସଙ୍ଗେ ପଳେଇଛି, ମୋ ATM ସବୁ ଖାଲି, ମୋ ATM ସବୁ ଖାଲି। ଏହିପରି ଆମ ଗାଁ ସମାଚାର ଅଳପ କହିଲି ମୁହିଁ, ଆପଣମାନଙ୍କ ଗାଁ ସହିତରେ ମିଳୁଛି କି ଏହା ନାହିଁ? ଆଜ୍ଞା ନିଶ୍ଚୟ ଦେବେ ଉତ୍ତର। ଆମର ଠିକଣା ଆର୍ ଆର୍ ନ୍ୟୁଜ୍, ଜିଲ୍ଲା ଜଗତସିଂହପୁର, ଜିଲ୍ଲା ଜଗତସିଂହପୁର। ନମସ୍କାର। କବିତାର ଶୀର୍ଷକ ହେଉଛି ଫ୍ୟାସନ୍ ବଜାର। କବିତାଟି ବ୍ୟଙ୍ଗ କବିତା ହେଲେ ମଧ୍ୟ ସ୍ୱଳ୍ପ ବ୍ୟଙ୍ଗ ଯାହା କୁହନ୍ତି, ସମାଜ ସଚେତନତା ଧର୍ମୀ କବିତାଟିଏ। ଶୁଣିନ୍ତୁ, ଆଜିକାଲିକାର ଯେଉଁ ଘଟଣା ଘଟୁଛି, ଯାହା ଆଖି ଆଗରେ ପଡ଼ୁଛି, ତାହା ହିଁ ମୁଁ ବର୍ଣ୍ଣନା କରିଛି। କବିତାଟି ନାଁ ହେଉଛି ଫ୍ୟାସନ୍ ବଜାର। ଆଜ୍ଞା ଏ ଫ୍ୟାସନ୍ ବନ୍ୟାରେ କୂଳ ଲଙ୍ଘିଲାଣି ଆମ ଏ ସମାଜ ନଈ, ସହଜରେ ବାରି ହେଉନାହିଁ ଜମା ଶ୍ୱଶୁର କିଏ ସେ ଜୋଇଁ। ଧନ୍ୟ ଏ ଫ୍ୟାସନ୍ ଭାଇ, ଆଈ ଦିଶୁଅଛି ନାତୁଣୀ ପରିକା, ନାତୁଣୀ ଦିଶୁଛି ଆଈ। ଆମ ପୁଅଙ୍କ ମୁଣ୍ଡରେ ଲମ୍ବା ଲମ୍ବା ଚୁଟି, ଝିଅଙ୍କର ବବକଟ, ଦିନ ଦ୍ୱିପହରେ ପାର୍କ ଭିତରେ ବସାନ୍ତି ପ୍ରେମର ହାଟ। ଭାଇ ଏ ଆମ ଫ୍ୟାସନ୍ ନାଟ, ଦିନ ରାତି ବସି ମୋବାଇଲ ଖୋଲି ଉଠାନ୍ତି ସେଲ୍ଫି ଫଟୋ, ଉଠାନ୍ତି ସେଲ୍ଫି ଫଟୋ। ବିବାହିତା ନାରୀ ହାତେ ନାହିଁ ଚୁଡ଼ି, କୁଆଁରୀ ପିନ୍ଧୁଛି ସିନ୍ଦୁର, ଜାଲ କିବା ଶାଢ଼ୀ ପଡ଼ୁନାହିଁ ଜଣା, ଦିଶୁଛି ଭିତର ବାହାର। ଭାଇ ଏ ଆମ ଫ୍ୟାସନ୍ ବଜାର, 20 ବୟସୀ ଝିଅ ମା କହେ ମୋତେ ଏଇ ସନ ହେଲା 18, ମୋତେ ଏଇ ସନ ହେଲା 18। ଧର୍ମ ନାମରେ ଖାଲି ବ୍ୟଭିଚାର, ଯେତକ ଅପସଂସ୍କୃତି, ମଠରୁ ମିଳୁଛି ବିୟର ବୋତଲ, ଅଣ୍ଡା ଖୋଳ, ମାଛ କାତି। ଭାଇ ନୀତି ନାମରେ ଅନୀତି, ଏ ଷୋଡ଼ଶୀ ତରୁଣୀ ସାଙ୍ଗରେ ଚାଲିଛି ବୁଢ଼ା ବାବାଜୀର ପ୍ରୀତି, ବୁଢ଼ା ବାବାଜୀର ପ୍ରୀତି। ବୟଫ୍ରେଣ୍ଡ ସାଙ୍ଗେ ମମି ଯାଇଅଛି କଅଁଳା ଶିଶୁକୁ ଛାଡ଼ି, ପପୁ ବୋତଲରୁ କ୍ଷୀର ପିଆଉଛି ଘରେ ତା ବିଚରା ଡାଡ଼ି। ଆମକୁ ଧରିଛି ଫ୍ୟାସନ ମାଡ଼ି, ହାତେ ବାଟ ଚାଲିବାକୁ ନାହିଁ ବଳ, ଆମର ଦରକାର ହୁଏ ଗାଡ଼ି, ଦରକାର ହୁଏ ଗାଡ଼ି। ଭଉଣୀ ପିନ୍ଧୁଛି 7 ସିଆଁ ଶାଢ଼ୀ, ଶାଳୀ ପିନ୍ଧେ ଦାମୀ ସିଫନ, ଭାରିଜା ଗଦିରେ ଆରାମ କରୁଛି, ଜନନୀ ମାଜୁଛି ବାସନ। ଭାଇ ଏ ତ ଆଧୁନିକ ଫ୍ୟାସନ, ଜନ୍ମ କଲା ବାପ ଭୋକରେ ସଳୁଛି, ଶ୍ୱଶୁର ଖାଉଛି ମଟନ, ଶ୍ୱଶୁର ଖାଉଛି ମଟନ। ମଦ ବିନା ଏଠି ଜମୁନାହିଁ ଭାଇ ପାଟି ପିକିନିକି ଆସର। ଓଡ଼ିଆ କହିଲେ ଲାଜ ଲାଗୁଅଛି, ଇଂରାଜୀରେ ଭାରି ଆଦର। ଧନ୍ୟ ଟ୍ୟୁସନ ମାଷ୍ଟର, ଝିଅକୁ ପଢ଼େଇବାକୁ ଆସିଗଲା ମାଟାକୁ ଧରି ଫେରାର, ମାଟାକୁ ଧରି ଫେରାର। ଗହ୍ମା ପୁନେଇରେ ରାକ୍ଷୀ ବାନ୍ଧିଥିଲା ଧରମ ଭଉଣୀ ମୋର, ଭାଲେଣ୍ଟାଇନରେ ଇଣ୍ଟରନେଟରେ ଲେଖିଲା ପ୍ରେମ ପତର। ଭାଇ ଏତ ଫ୍ୟାସନ ବଜାର, ହ୍ୱାଟ୍ସଆପରେ ଭାଇନା ଭାଇନା, ଫେସବୁକରେ ଡିଅର, ଫେସବୁକରେ ଡିଅର। ନମସ୍କାର। କବିତାଟିର ଶୀର୍ଷକ ହେଉଛି ବିବାହ ଋତୁ। ସେ ସମ୍ପର୍କରେ ଟିକେ ଛୋଟ କଥା ଟିକେ କହୁଛି। ମାନେ ଏମିତି ଫେସବୁକରେ ତ ମୋର ଅନେକ ବନ୍ଧୁ ଅଛନ୍ତି, ଏଇ ଯେଉଁ ଇଣ୍ଟରନେଟ୍ର ଯେଉଁ ସୋସିଆଲ ମିଡ଼ିଆ ଫେସବୁକ୍ ଚାଲିଛି, ଏତେ ସମସ୍ତେ ତ ଫେସବୁକ୍ ୟୁଜ୍ କରୁଛନ୍ତି। ରାତି ପାଇଲେ ଦିନ ରାତି 24 ଘଣ୍ଟା ମୋବାଇଲ ଖୋଲିକିରି ଫେସବୁକ୍ ଦେଖିଲେ, ହ୍ୱାଟ୍ସଆପ୍ ଦେଖିଲେ। ମୋତେ ଦିନେ ଜଣେ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଜଣେ ଅବିବାହିତ ଯୁବକ ବନ୍ଧୁ, ତ ଫେସବୁକ୍ ତ ସମସ୍ତେ ବନ୍ଧୁ, ମୋତେ ସେ ଜାଣିଛନ୍ତି। ମୋତେ କହିଲେ ଆପଣ ତ ବ୍ୟଙ୍ଗ କବି ଅଙ୍କଲ, ଗୋଟେ କବିତା ଲେଖନ୍ତିନି ବିବାହ ଋତୁ ସମ୍ପର୍କରେ, ଆଜିକାଲି ବାହାରେ ଯେମିତି ହେଉଛି। ଠିକ୍ ଅଛି, ଗୋଟେ କବିତା ଲେଖୁଛି। ମୁଁ ସେ ଫେସବୁକ୍ରେ ସେ କବିତାଟି ଲେଖିଥିଲି। ଯାହା ହଉ ଆମର ଟପ୍ 10 ଫେସବୁକ୍ ପ୍ରତିଯୋଗିତାରେ ସେ କବିତାଟି ପ୍ରଥମ ସ୍ଥାନ ଅଧିକାର କରିଥିଲା, ମୋତେ ମୋତେ ପୁରସ୍କୃତ କରାଯାଇଥିଲା। ଠିକ୍ ଅଛି, ମୁଁ ସେ କବିତାଟିକୁ ପଢ଼ୁଛି। ସେଇ କବିତାଟି ଏହିପରି। କବିତାର ଶୀର୍ଷକ ବିବାହ ଋତୁ। ବାହା ହେବା ପାଇଁ ରାହା ପାଉନାହିଁ, ବଳେଇ ଗଲାଣି ବୟସ, ମୋ ପାଇଁ କନ୍ୟା ଖୋଜି ଘର ଲୋକେ ହୋଇ ପଡ଼ିଲାଣି ହତାଶ, ତଥାପି ହୋଇ ମୁଁ ପାରୁନି ବାହା, ଲାଜ ଲାଗେ ଦେଖି ମୋ ସାଙ୍ଗସାଥି ଖେଳାଇଲା ବେଳେ ଛୁଆ। ଏ କନ୍ୟା ଦେଖାରେ ସମୟ ଯାଉଛି, କିଛି ବି ହେଉନି ଲାଭ। ମାନେ ସେ ଯୁବକ ଜଣକ ଭାବିଲେ କନ୍ୟା ଦେଖାରେ କିଛି ବି ହେଉନି, କନ୍ୟା କିଛି ଲାଭ ନାହିଁ, କିଛି ବି ହେଉନି ଲାଭ, ଯଦି ପ୍ରେମ କରି ବାହାମ ହୁଅନ୍ତି ସେଇଟା ମୋ ପାଇଁ ଗର୍ବ। ଏହା ଭାବିକରି ଦିନେ ନିରୋଳା ସମୟେ ପୋଖରୀ ଘାଟରେ ପହଞ୍ଚିଗଲି ମୁଁ ଦିନେ। ପୋଖରୀଟା ସାରା ପଦ୍ମଫୁଲ ଫୁଟି ପାଉଥିଲା ଭାରି ଶୋଭା। ଭ୍ରମର ଗୁଞ୍ଜନେ ମଧୁ ଭ୍ରମର ଗୁଞ୍ଜନେ ଦକ୍ଷିଣା ପବନେ ଦୂରୁ ଦିଶେ ମନ ଲୋଭା। ମନେ ମନେ ହୋଇ ଖୁସି ପଦ୍ମଫୁଲଟାଏ ତୋଳି ମୁଁ ଆଣିଲି ପୋଖରୀ ଭିତରେ ପଶି। ଏହି ସମୟରେ ପ୍ରଧାନ ଘରର ସୁନ୍ଦରୀ ଯୁବତୀ ପ୍ରୀତି ପୋଖରୀ କୂଳରେ ପହଞ୍ଚିଲା ବେଳା ତାର କଣ୍ଠେ ଆଲବମ ଗୀତି। ମୁଁ ଆନନ୍ଦେ ଅଧୀର ହୋଇ ତା କୋମଳ ହାତରେ କମଳ ଦେଲି ମୁଁ ସିନେମା ଢଙ୍ଗରେ I love you କହି, I love you କହି। ଖୁସିରେ ସୁନ୍ଦରୀ ଫୁଲଟିକି ନେଇ କଣେଇ ଚାହିଁଲା ମୋତେ। ଭାବିଲି ମୁଁ ମାନେ ସରଗଜନଟା ଆଉ ଖସି ପଡ଼ିଲା କି ହାତେ। ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ଦେଲା ଟାଣି, ମୋ ଡାହାଣ ଗୋଲକୁ ଲକ୍ଷ୍ୟ କରି ସେ ତ ମାରିଲା ଶକ୍ତ ଚଟକଣି। ତାମାଡ଼ ଆଘାତେ ମୁଣ୍ଡ ଗଲା ଘୁରି ଘୁରାଇ ଦେଲା ମୋ ମଥା, ତାମାଡ଼ ଆଘାତେ ଗାଲ ଗଲା ଫୁଲି ଘୁରାଇ ଦେଲା ମୋ ମଥା। ଘଡ଼ିଏ ପର୍ଯ୍ୟନ୍ତ ତୁଣ୍ଡରେ ମୋହର ପଶିଲାନି କିଛି କଥା। ତାପରେ ସ୍ଥିର କରି ମୋର ମନ ପଚାରିଦେଲି ମୁଁ ଆଗ ପ୍ରିୟତମା, ଫୁଲ ଉପହାର ଦେଲି ବୋଲି କ'ଣ ଏଇ ତାର ପ୍ରତିଦାନ? ଖୁସିରେ ନଚେଇ ଖୁସିରେ ଆଖିକୁ ନଚେଇ କହିଲା ସୁନ୍ଦରୀ, ପ୍ରିୟ ଏତେ କିଆଁ ଅଭିମାନ, ମୁଁ ପରା ତୁମର ରାଇ ବିନୋଦିନୀ, ତୁମେ ମୋ ନନ୍ଦନନ୍ଦନ, ବୁଝିପାରିଲନି କି ମୋ ଧନ? ତୁମେ ଗାଲେ ତୁମେ ହାତେ ଦେଲ ବିଜେପି ସଂକେତ, ମୁଁ ଗାଲେ କଂଗ୍ରେସ ଚିହ୍ନ, ମୁଁ ଗାଲେ କଂଗ୍ରେସ ଚିହ୍ନ। ତୁମେ ପଦ୍ମ ଫୁଲ ଦେଲ, ମୁଁ ତ ହାତ ଚିହ୍ନଟାକୁ ଦେଲି, ଆଉ କ'ଣ କଲି କି? ସେହି କ୍ଷଣି ମୋର ପ୍ରଣୟ ନିଶାଟା ମୁଣ୍ଡରୁ ପଡ଼ିଲା ଖସି। ଆରସନ ଝିଲି ଚାଲି ଯାଇଥିଲା, ଏଥର ପ୍ରୀତିଟା ବି ଗଲା ଖସି। ଧନ୍ୟ ମୋ ଜାତକ ରାଶି, କାହା ଦୁଆରେ ମୁଁ ବୋତଲ ଭାଙ୍ଗିବି, ସେଇ କଥା ଭାବେ ବସି, ସେଇ କଥା ଭାବେ ବସି। ବାଇକି ପରିକା ବିବାହ ଲଗ୍ନ ଆଗକୁ ଯାଉଛି ଗଡ଼ି, ଦୁଃଖ ଲାଗେ ଦେଖି ଆଖିରେ ପଡ଼ିଲେ ନବବିବାହିତା ଯୋଡ଼ି। ପ୍ରଭୁ ଜଣାଉଛି ହାତ ଯୋଡ଼ି, ମୋର ମୋ କାମଟା ଏଥର ବଢ଼େଇ ଦିଅନ୍ତୁ, ସେ ହେଉ ପଛେ ଦରବରି, ସେ ହେଉ ପଛେ ଦରବରି।